252 କୋଟି ଟଙ୍କାରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଏଲିଭେଟେଡ୍ ରୋଡ କରିଡର ହବା ପାଇଁ ଯାଉଛି, ଯାହାଦ୍ୱାରା ଭୁବନେଶ୍ୱରରେ ରହୁଥିବା ଲୋକମାନେ ଟ୍ରାଫିକ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ। କିନ୍ତୁ କ'ଣ ସତରେ ଏହିଭଳି କରିଡର ବନେଇବା ଦ୍ୱାରା ଟ୍ରାଫିକ ସମସ୍ୟା ଭୁବନେଶ୍ୱରରୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ? ଯେ ପର୍ଯ୍ୟନ୍ତ ଆମ ଦେଶରେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ପର୍ସନାଲ ଭେହିକିଲ ଉପରେ ଡିପେଣ୍ଡେଣ୍ଟ ହେବେ, ସେ ପର୍ଯ୍ୟନ୍ତ ଟ୍ରାଫିକ ସମସ୍ୟା ବନ୍ଦ ହେବ ନାହିଁ। ଗୋଟେ କାର ଯେତେବେଳେ ରୋଡରେ ଟ୍ରାଭେଲ କରେ, ସେ 25 ମିଟର ସ୍କୋୟାର ସ୍ପେସ୍ ରାସ୍ତାର ଅକୁପାଏ କରିଥାଏ ଏବଂ ଗୋଟେ କାରରେ ମ୍ୟାକ୍ସିମମ୍ 5ରୁ 6 ଜଣ ଲୋକ ଟ୍ରାଭେଲ କରିପାରିବେ। ଅନ୍ୟପଟେ ଯେତେବେଳେ ଗୋଟେ ବସ୍ ରୋଡରେ ଟ୍ରାଭେଲ କରେ, 45 ମିଟର ସ୍କୋୟାର ରାସ୍ତାର ଅକୁପାଏ କରିଥାଏ, କିନ୍ତୁ ଗୋଟେ ବସ୍ରେ ମିନିମମ୍ 50 ଜଣ ଲୋକ ଏକାଥରକେ ଯାତାୟାତ କରିପାରିବେ। ଭୁବନେଶ୍ୱର ଭଳି ବଡ଼ ସିଟିରେ ଯଦି ନିଜର ଚାରି ଚକିଆ ଗାଡ଼ି ବଦଳରେ ଆମେମାନେ ପବ୍ଲିକ ଟ୍ରାନ୍ସପୋର୍ଟେସନ ୟୁଜ୍ କରିବା, ଟ୍ରାଫିକ ସମସ୍ୟାରୁ ରକ୍ଷା ପାଇବା। ସେଥିପାଇଁ କିଛି ଦେଶରେ ପବ୍ଲିକ ଟ୍ରାନ୍ସପୋର୍ଟେସନକୁ ଫ୍ରି ମଧ୍ୟ କରାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ।